रत्नै कल्पितमासनं हिमजले स्नानं च दिव्याम्बरं नानारत्नविभूषितं मृगमुदा मोदाङ्कितं चन्दनं जाते चम्पकबिल्वपत्ररचितं पुष्पं च धूपं तथा दीपं देवदयानिधे पशुपते हृत्कल्पितं गृह्यतं सौवर्णमणिखण्डरत्नरचिते पात्रे घृतं पायसं भक्ष्यं पञ्चविधं पयोदधियुतं रम्भाफलं पानकं शाकान्नं मयुतं जलं रुचिकरं कर्पूरखण्डज्वलं ताम्बूलं मनसा मया विरचितं भक्त्या प्रभो स्वीकुरु छत्रं चामरयोर्जुगं व्यजनकं चादर्शकं निर्मलं वीणाभैरिमृदङ्गकाहळकला गीतं च नृत्यं तथा साष्टाङ्गप्रणते स्वदेर्बहुविधा हे तत्समस्तं मया सङ्कल्पेन समर्पितो भव विभो पूजा गृहाणं प्रभो आत्मा त्वं गिरिजामते सहचरा प्राणशरीरं गृहं पूजा ते विषयोपभोगरचना। ପବିତ୍ର ଉମା ଚତୁର୍ଥୀ ଆଜି। ଆଜି ପ୍ରଭୁଙ୍କର ଦେବଦେବ ମହାଦେବଙ୍କର ଆଜି ବିବାହ ଉତ୍ସବ। ଆଜି ସମଗ୍ର ପୁରପଲ୍ଲୀରେ ପ୍ରତ୍ୟେକ ଶିବ ମନ୍ଦିରରେ ଶିବ ବିବାହ ଉତ୍ସବ ପାଳିତ ହେଲାବେଳେ ଏ କୁହୁଡ଼ି ଛଅଗଡ଼ର ଯେ ଆରାଧ୍ୟ ସେ ଚଣ୍ଡୀହର ଦେବ, ଏ ଚଣ୍ଡୀହର ଦେବ କେଶର କ୍ଷେତ୍ରର ଅଧିଷ୍ଠିତ ଦେବତା, ଇଏ ଚଣ୍ଡୀହର ଦେବଙ୍କର ଆଜି ବିବାହ ଉତ୍ସବ ପାଳନ ହେଉଅଛି। ଆଉ ଅଳ୍ପ ସମୟ ପରେ ଦେବଦେବ ମହାଦେବ ବରାନୁଗମନ ବରଯାତ୍ରୀଙ୍କ ସହ ନଗର ଭ୍ରମଣ କରିବା ପାଇଁ ବାହାରିବେ। ଅପୂର୍ବ କଥା। ଏ ଯେଉଁ ଦେବଦେବ ମହାଦେବ ଯିଏ ଅଜନ୍ମା, ଯାହାଙ୍କର ଜନ୍ମ ନାହିଁ, ତାଙ୍କର ପୁଣି ବିବାହ ଉତ୍ସବ, ବିବାହ ବାର୍ଷିକୀ ପାଳନ ହେଉଛି। ଏହା ଆଶ୍ଚର୍ଯ୍ୟ ଏବଂ ଆଶ୍ଚର୍ଯ୍ୟ ହେଲେ ମଧ୍ୟ ସତ୍ୟ। ସମଗ୍ର ବିଶ୍ୱରେ ଏଇଭଳି ଏକ ଦେବତା ଆମେ ଦେଖିବା। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭିତରେ ଏ ଦେବଦେବ ମହାଦେବ ହେଉଛନ୍ତି ସ୍ୱତନ୍ତ୍ର। ସମସ୍ତ ଦେବତା ଅମୃତ ଖାଇ ଅମର ହୋଇ ଦେବତା ହେଲାବେଳେ ଏ କେବଳ ଦେବଦେବ ମହାଦେବ ଏ ଅମୃତ ଖାଇନାହାନ୍ତି, ଇଏ ଖାଇଛନ୍ତି ଗୁଡ଼ିଏ ଗରଳ। ତେଣୁ ଏ ଗରଳ ପାନ କରି ଇଏ ଦେବଦେବ ମହାଦେବ, ଇଏ ଦେବତା ନୁହନ୍ତି, ଇଏ ହେଉଛନ୍ତି ମହାଦେବ। ଆଜି ତାଙ୍କର ପବିତ୍ର ବିବାହ ଉତ୍ସବ ଏବଂ ମା ପାର୍ବତୀଙ୍କ ସାଥିରେ ବିବାହ ବନ୍ଧନରେ ସେ ଆଜି ଆବଦ୍ଧ ହେବେ। ଏଇ ଯେଉଁ ସାଂସାରିକ ଏ ମାନବୀୟ ଲୀଳା ଭିତରେ ଦେବଦେବ ମହାଦେବଙ୍କର ଏଇ ଯେଉଁ ଲୀଳା, ଏହା ସତରେ ବଡ଼ ଆଚମ୍ବିତ କଥା ଏବଂ ମନମୁଗ୍ଧକର କଥା ଏବଂ ହୃଦୟରେ ଆନନ୍ଦ ଆସେ। ଯେଉଁ ଆନନ୍ଦ ଏ ଦେବଦେବ ମହାଦେବଙ୍କର ପବିତ୍ର ବିବାହ ଉତ୍ସବରେ ଏ ପୁରପଲ୍ଲୀର ନର ନାରୀ, ଆବାଳ ବୃଦ୍ଧ ବନିତା ଓ ନମ ଶିବାୟ ହରିବୋଲ ହୁଳହୁଳି ଧ୍ୱନିରେ ଗଗନ ପବନକୁ ନିନାଦିତ କରି ଆଜି ଶିବ ବରଯାତ୍ରୀରେ ବାହାରିବେ। ବରଯାତ୍ରୀଙ୍କ ସହିତ ବରବେଶ ହେଇଛନ୍ତି। ଏ ହେଉଛନ୍ତି ଚନ୍ଦ୍ରଶେଖର। ଯେଉଁଭଳି ଭାବରେ ଜଗତର ନାଥ ଜଗନ୍ନାଥଙ୍କର ବିଜେ ପ୍ରତିମା ଅର୍ଚ୍ଚା ବିଗ୍ରହକୁ ମଦନ ମୋହନ କୁହାଯାଏ, ସେହିଭଳି ଇଏ ଚଣ୍ଡୀହର ଦେବ ପ୍ରତ୍ୟେକ ଶିବ ମନ୍ଦିରର ଅର୍ଚ୍ଚା ବିଗ୍ରହଙ୍କୁ ଚନ୍ଦ୍ରଶେଖର କୁହାଯାଏ। ଇଏ ଚନ୍ଦ୍ରଶେଖର ମହାପ୍ରଭୁ ବେଶ ହେଇ, ଇଏ ବେଶ ଭିତରେ ସର୍ବଶ୍ରେଷ୍ଠ ବେଶ ବର ବେଶ। କର୍ପୂର ଗୌରମ କରୁଣାବତାରಂ ଏ ସଂସାର ସାରಂ ଭୁଜଗେନ୍ଦ୍ର ହାରಂ ସଦା ବସନ୍ତଂ ହୃଦୟାର ବିନ୍ଦେ ଇଏ ଭବಂ ଭବାନୀ ସହିତଂ ନମାମି, ସହିତଂ ନମାମି, ସହିତଂ ନମାମି। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ସମସ୍ତଙ୍କ ଉପରେ ସେଇ ଦେବଦେବ ମହାଦେବ ପାର୍ବତୀଙ୍କର ଆଶୀର୍ବାଦ ଝରି ପଡ଼ୁ। ଆଉ ଚଣ୍ଡୀହର ଏ ସ୍ୱତନ୍ତ୍ର ଭାବରେ ଏଭଳି ଭାବରେ ରହିଛନ୍ତି, ସତେ ଯେମିତି ଚଣ୍ଡୀ ଚାହିଁଛନ୍ତି ସର୍ବସଦା ସର୍ବଦା ଏ ହରଙ୍କୁ, ଆଉ ହର ଚାହିଁଛନ୍ତି ସେଇ ମା ଚଣ୍ଡୀ। ଏ ଚଣ୍ଡସ୍ୟ କାଳାନ୍ତକସ୍ୟ ଭାର୍ଯ୍ୟା ଇଏ ଚଣ୍ଡୀ, ଚଣ୍ଡର ଭାର୍ଯ୍ୟା ଚଣ୍ଡୀ। ଇଏ ଚଣ୍ଡୀକାନ୍ତ, ଇଏ ଚଣ୍ଡୀହର, ଇଏ ଚଣ୍ଡେଶ୍ୱର। ସତରେ ଇଏ ମନୋରମ ପୀଠରେ ସମଗ୍ର ପୃଥିବୀରେ ଏମିତି ପୀଠ ଆପଣ ଦେଖିବେ ନାହିଁ, ଯେଉଁଠି ମାଙ୍କ ସମ୍ମୁଖରେ ଏଠି ପିତା ବସିଛନ୍ତି, ଦେବଦେବ ମହାଦେବଙ୍କ ସମ୍ମୁଖରେ ମହାଦେବୀ ବିରାଜମାନ କରିଛନ୍ତି। ଇଏ ଶଙ୍ଖ ଚକ୍ର ବାଳା ସ୍ୱରୂପିଣୀ, ଉଦ୍ୟ ତ୍ରିଶୂଳ ନିଭିନ୍ନ, ଇଏ ମହିଷା ସିଂହ ବାହିନୀ, ଇଏ ଚଣ୍ଡୀ। ଇଏ ଚଣ୍ଡୀ କିଏ? ଚଣ୍ଡୀଶ ଚଣ୍ଡସ୍ୟ କାଳାନ୍ତକସ୍ୟ ଇଏ ଭାର୍ଯ୍ୟା, ଇଏ ଚଣ୍ଡୀ। ଇଏ ଚଣ୍ଡୀ ମନ୍ଦିର, ଆଉ ଇଏ ଚଣ୍ଡୀ ମନ୍ଦିରର ସାମ୍ନାରେ ଚଣ୍ଡିକାନ୍ତ। ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ ଜଳେ ଚା ନଳେ ପର୍ବତେ ଶତ୍ରୁ ମଧ୍ୟେ ଅରଣ୍ୟେ ଶରଣ୍ୟେ ସଦା ମାଂ ପ୍ରପାହି ଗତିସ୍ତ୍ୱଂ ତ୍ୱମେକା ଭବାନୀ। ସେଇ ପବିତ୍ର ଦିବସ, ଦେବଦେବ ମହାଦେବଙ୍କର ବିବାହ ଉତ୍ସବ। ମା ପାର୍ବତୀ ସଜ୍ଜିତ ହୋଇ ରହିଲେଣି। ଇଏ ପର୍ବତର କନ୍ୟା, ଇଏ ପାର୍ବତୀ ବସିଛନ୍ତି। ଇଏ ପାର୍ବତୀ ଅପେକ୍ଷା କରିଛନ୍ତି ତାଙ୍କର ଇଷ୍ଟଦେବ ଯେ ସ୍ୱାମୀ ଆସି ବର ବେଶରେ ବରଯାତ୍ରୀଙ୍କୁ ଧରି ଗ୍ରାମ ପରିକ୍ରମା କରି ଏ କେଶର କ୍ଷେତ୍ରର ଆରାଧ୍ୟ ଚଣ୍ଡୀହର ଦେବ ବର୍ତ୍ତମାନ ବାହାରୁଛନ୍ତି। ବାଜା, ବାଣ ଏବଂ ପ୍ରସେସନ, ବିଭିନ୍ନ ପ୍ରକାର ଶୋଭାଯାତ୍ରାରେ ଆନନ୍ଦ ମନରେ ଏ ଶିବ ମଙ୍ଗଳମୟ ଇଏ ଆସୁଛନ୍ତି। ପ୍ରଭୁ ଦେବଦେବ ମହାଦେବ ବାହାରିବେ, ଇଏ ବରବେଶରେ ବାହାରିବେ। ଯେତେବେଳେ ତାଙ୍କ ସହିତ ସମସ୍ତ ଦେବତା ମଧ୍ୟ ବାହାରିବେ। ତ ଆପଣମାନେ ଜାଣନ୍ତି, ତାଙ୍କ ସାଥିରେ ବାହାରିବେ ବ୍ରହ୍ମା ବାହାରିବେ ଏବଂ ଆପଣଙ୍କର ଇଏ ବିଷ୍ଣୁ ମଧ୍ୟ ବାହାରିବେ ଏବଂ ଲକ୍ଷ୍ମୀ ବାହାରିବେ, ସାବିତ୍ରୀ ବାହାରିବେ, ସରସ୍ୱତୀ ବାହାରିବେ। ସମସ୍ତ ଦେବତାମାନେ ଆଜି ବରଯାତ୍ରୀରେ ବାହାରିବେ। ଏଇ ଯେଉଁ ବରଯାତ୍ରୀ ବାହାରିବେ, ଇଏ ଦେବଦେବ ମହାଦେବଙ୍କର ବିବାହ ଉତ୍ସବ। ସତେ ଯେମିତି ସ୍ୱର୍ଗର ଦେବତାମାନେ ଚାହିଁଛନ୍ତି। ଏଇଭଳି ଭାବରେ ଇଏ କେଶର କ୍ଷେତ୍ରର ଚଣ୍ଡୀହର ଦେବଙ୍କର ବିଜୟ ପ୍ରତିମାର ଏଇ ଯେଉଁ ବିବାହ ଉତ୍ସବ। ଆସନ୍ତୁ, ଆମେ ସମସ୍ତେ ସେଇ ଶିବ ଭଗବାନ ଏବଂ ପାର୍ବତୀ ମାଙ୍କର ଆଶୀର୍ବାଦ ଲାଭ କରିବା। ଓମ୍ ମା।